ବାପା ବୋଉ କୁଆଡ଼େ ବାହାରିଲେ, ଚାଲନ୍ତୁ ଆପଣମାନଙ୍କୁ କହୁଛି। ପ୍ରଥମେ ରାତି 4 ଉଠି ପଡ଼ିଲି, ନିଜ ଇଷ୍ଟଙ୍କୁ ପ୍ରଣାମ ଜଣେଇକି, ମା ବସୁଧାକୁ ପ୍ରଣାମ ଜଣେଇକି ବାହାରକୁ ପଳେଇ ଆସିଲି ବାସି କାମ କରିବା ପାଇଁ। ମୁହଁ ଧୋଇ ସାରିକି ଚୁଲିରୁ ପାଉଁଶ କାଢ଼ି ନେଲି। ଚୁଲିରୁ ପାଉଁଶ କାଢ଼ି ସାରି ଚାଲିଲି ଗୁହାଳ ଘରକୁ, ଗାଈ ପାଖକୁ। ଗାଈ ପାଖରେ ପହଞ୍ଚି ସାରିକି ତା ପାଖରେ କୁଟା ପକାଇ ଦେଇ ତାକୁ ପ୍ରଣାମ ଜଣେଇକି ତା ପାଖରୁ ଗୋବର ନେଇକି ପଳେଇ ଆସିଲି ଦାଣ୍ଡରେ ଛିଞ୍ଚିବାକୁ। ତ ଭଉଣୀମାନେ, ଗୋବର ପାଣି ସକାଳୁ ସକାଳୁ ପକାନ୍ତି ପକାନ୍ତି କି ନାହିଁ, କମେଣ୍ଟରେ କହିବେ ତ। ଗୋବର ପାଣି ପକାଇ ସାରିଲା ପରେ ତାପରେ ପଳେଇଲି ବେଲଗଛ ମୂଳକୁ। ବେଲଗଛ ମୂଳରେ ନା ଆମର ସବୁବେଳେ ଗୋବର ପାଣିରେ ହିଁ ଲିପା ଯାଇଥାଏ, କାହିଁକି ନା ସନ୍ଧ୍ୟାବେଳେ ଘିଅ ସନ୍ଧ୍ୟା ପଡ଼ିଥାଏ ବେଲଗଛ ମୂଳରେ। ତ ଗୋବର ପାଣି ପକାଇ ସାରିକି ଦାଣ୍ଡ ସାରା ପହଁରେଇ ଦେଇଥିଲି। ତ ତାପରେ ବାସି କାମ ସରିଲା ପରେ ନା ନିଜେ ଗାଧୋଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲି ଘର ଭିତରକୁ। ଗୋଟେ ସଧବା ନାରୀର ପ୍ରଥମ ଅଳଙ୍କାର ସିନ୍ଦୁର ପିନ୍ଧିବା ପାଇଁ ପଳେଇ ଆସିଥିଲି। ତ ସିନ୍ଦୁର ଯେପର୍ଯ୍ୟନ୍ତ ନ ପିନ୍ଧି ନା କୌଣସି କାମରେ ହାତ ଦେବାକୁ ଭଲ ଲାଗେନି। ତ ସିନ୍ଦୁର ପିନ୍ଧି ସାରି ଚାଲିଲି ପ୍ରଥମେ ରୋଷେଇ ଘରକୁ। ବାପା ବୋଉ ଯେହେତୁ ବେଣୁଛେ, ତାଙ୍କ ନେଇକି ରୁଟି ଚା ପ୍ରଥମେ କରିନେଇଥିଲି। ରୁଟି ଚା କରିସାରି ପଳେଇ ଆସିଥିଲି ମୋର ଠାକୁର ଘରକୁ। ଠାକୁର ଘର ତ ନିହାତି ଘଣ୍ଟେ ପରେ ଯିବ, ସେଥିପାଇଁ ସିଆଡ଼ୁ କାମ ସାରି ତାପରେ ପଳେଇ ଆସିଲି ଠାକୁର ଘରକୁ। ଠାକୁର ଘର ପହଁରେଇ ସାରିକି ତାପରେ ପୋଛା ମାରିନେଇଥିଲି। ପୋଛା ମାରି ସାରିକିନା ପଳେଇ ଯାଇଥିଲି ଠାକୁର ବାସନ ମାଜିବା ପାଇଁ। ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନା, ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତାପରେ ଠାକୁର ବାସନ ମାଜିକି ଆଣିକି ମୋ ଠାକୁର ଘରୁ ଭଲ ସୁନ୍ଦର ସଜେଇ ଦେଇଥିଲି। ତାପରେ ଧୂପ ଦୀପ ସବୁ ଲଗେଇ ଲୁଗା ଦେଇକି ବୁଲେଇ ବୁଲା ଦେଇକି ଆଳତି କରିନେଇଥିଲି। ଘର ଭିତରେ ଆଳତିକୁ ବୁଲେଇ ଆଣିଲେ ସବୁ ନକାରାତ୍ମକ ଶକ୍ତି ବାହାରକୁ ପଳେଇ ଆସିଥାଏ। ତ ଏପଟରେ ଆଳତି କରିସାରିକି ବାପା ବୋଉଙ୍କୁ ଚାହା ରୁଟି ଖାଇବାକୁ ଦେଇଥିଲି। ତ ମୋ ପୂଜା ସରିଲା ବେଳକୁ ବାପା ବୋଉ ଖାଇସାରିକି ରେଡ଼ି ହେଇସାରିଥିଲେ ମୋ ସାନ ନଣନ୍ଦ ଘରକୁ ଯିବା ପାଇଁ। ରହିଲି, ଜୟ ଜଗନ୍ନାଥ।